ଭୁବନେଶ୍ୱରରୁ 10:20 ବାହାରିଲି। ବାଟରେ କୌଣସି ଜାଗାରେ କୌଣସି ଅସୁବିଧା ନଥିଲା, କିନ୍ତୁ ଲାଞ୍ଜିପୁଲି ଛକରେ, ଲାଞ୍ଜିପୁଲି ନ୍ୟାସନାଲ ହାଇୱେ ସାଇଡ଼ରେ କିଛି ଯୁବକ ପ୍ରତିବାଦ କରିଥିଲେ, ମୋର ଗାଡ଼ି ଉପରେ ଚଢ଼ିଲେ, ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ତାଙ୍କର କିଛି କର୍ତ୍ତବ୍ୟ କଲେ, କିନ୍ତୁ ନ୍ୟାସନାଲ ହାଇୱେରେ ପିଲା ଯେତେବେଳେ ଯୁଗାଡ଼ ବହୁତ ପିଲା ରହିଲେ, ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ଥିଲା ଯେ ନ୍ୟାସନାଲ ହାଇୱେକୁ କ୍ଲିୟରେନ୍ସ କରିବା କଥା। ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ ଅନୁଯାୟୀ ନ୍ୟାସନାଲ ହାଇୱେରେ ଗହଳି ହେବା ଅନୁଚିତ, କିନ୍ତୁ ମୁଁ ଦେଖିଲି ସେଇଠି ବହୁ ପିଲା ବିଭିନ୍ନ ବ୍ୟାକ୍ଗ୍ରାଉଣ୍ଡର, ସେମାନେ ମୋର ଗାଡ଼ି ଉପରେ ଚଢ଼ି ମୋତେ ଆଟାକ୍ କରିବା ପଛରେ କାହାର ହାତ ଅଛି, ଏଇଟାର ଇନକ୍ୱାରି ହେବା ଆବଶ୍ୟକତା। ତୃତୀୟରେ ପୋଲିସ ଟାଉନ ଥାନା IIC ତାଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ତାଙ୍କ ଟିମ୍ ଜରିଆରେ ସେଇଠୁ ରେସ୍କ୍ୟୁ କରି ଆଣିଲେ। ଆଣିବା ପରେ ମୁଁ ଯେହେତୁ ଫ୍ରେଶ୍ ହେଇନଥିଲି, ସୋ ଫ୍ରେଶ୍ ହେବା ପାଇଁ ହାଇୱେ ଛାଇ ସାଇଡ଼୍ରେ ଗୋଟେ ଜାଗାକୁ ଆସିଲି। ସେ ଜାଗା ଆସି ଫ୍ରେଶ୍ ହୋଇକରି ମୁଁ ବାହାରିବା ପୂର୍ବରୁ ସେଇ ଛକର ଯେଉଁ ନ୍ୟାସନାଲ ହାଇୱେ ସାଇଡ଼୍ରେ ବହୁତ ପିଲା ପୁଣି ଜୋର ଆକାରରେ ଆସିକି ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ସେଇଠି ତାଙ୍କୁ ରଖିଛି, ମୁଁ ମିଛ କହିବି ନାହିଁ, ପୋଲିସ ରଖିନି ବୋଲି କହିବି ନାହିଁ, କିନ୍ତୁ ପୋଲିସ ରଖିବା ସତ୍ତ୍ୱେ ଯେତିକି କଣ୍ଟିଜେଣ୍ଟ ପୋଲିସ ଯାହା ରହିବା କଥା ସେ ଅନୁସାରେ ପୋଲିସ ନଥିଲେ। ସେଠି ଲୋକ ସଂଖ୍ୟା ଅଧିକ ଥିଲେ ଆଉ ସେମାନେ କଣ୍ଟିନ୍ୟୁଅସ୍ ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଗାଡ଼ି ଭିତରୁ ବାହାରି ନାହିଁ, ମୁଁ ସରକାରଙ୍କୁ କାଲି ବି ଜବାବ ଦେଇଥିଲି ଯେ ମୁଁ ଏକୁଟିଆ ଗାଡ଼ିରେ ଯିବି, ମୋ ସାଙ୍ଗରେ କିଛି ଯୁବକ ପାଠ ପଢ଼ିବା ଯୁବକ ହିଁ ଯିବେ, ଆଉ ମୁଁ ଶୃଙ୍ଖଳାର ସହିତ କାର୍ଯ୍ୟରେ ଯୋଗଦାନ ଦେବି, ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଫେରିବି, ଯେଉଁ କର୍ତ୍ତବ୍ୟ ମୋର ଥିଲା। କିନ୍ତୁ ସେଇ ଜାଗାରେ କିଛି ପିଲା କ'ଣ ଲେଖିଥିଲେ, ମଦ ମାଫିଆ ଆଉ ବାଲି ମାଫିଆଙ୍କ ସହିତ ସମ୍ପର୍କ ଏକ, ଦ୍ୱିତୀୟରେ ଲେଖିଥିଲେ ଚୋର ବିଧାୟକ, ତୃତୀୟରେ ଏମିତି କ'ଣ କଥା ଗୋଟେ ସେଇ କଣ୍ଟିଚ୍ୟୁସନ୍ର 4-5 ଲେଖିଥିଲେ, ଯେଉଁଟା ଆପଣମାନେ ମିଡ଼ିଆରେ ଦେଖାଇଥିବେ। ଆକୁ ଆଧାର କରି ମୋତେ ରଖିଲେ ପୋଲିସ, ତାଙ୍କର ଗଣତନ୍ତ୍ର ପ୍ରକ୍ରିୟାରେ ଯେଉଁମାନେ ବିରୋଧ କରନ୍ତି ତାକୁ ଡିଟେନ୍ କରିବା କଥା, ସେପଟେ ସେପଟ ସାଇଡ଼୍ ଡିଟେନ୍ କଲେ, ମୋତେ ଏପଟ ସାଇଡ଼୍ ଡିଟେନ୍ କଲେ। ଏଇଟା ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଉଠୁଛି, ମୁଁ ଯଦି ସାଡ଼ନ୍ ଆସିଥାନ୍ତି ସେମାନେ ସେ କଥା କରିଥିଲେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ସମସ୍ତେ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳ ଦ୍ୱାରା କାର୍ଯ୍ୟ ସରକାରୀ କାର୍ଯ୍ୟକ୍ରମ ସରକାର ଚାଲିଛି, ବିଜୁ ଜନତା ଦଳର ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଉପସ୍ଥିତି ଜାହିର କରିବା ପାଇଁ ମିଟିଂରେ ସୂଚନା ଦେଇଥିଲେ, ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ମାଗିଥିଲି ଯେ ଗସ୍ତ କାର୍ଯ୍ୟକ୍ରମରେ ସୂଚନା ଦିଅନ୍ତୁ, ଦେଇନଥିଲେ। ଜିଲ୍ଲାପାଳ ଗଞ୍ଜାମକୁ ମାଗିଥିଲି ଦୀର୍ଘ 7-8 ହେଲା, ସିଏ ବି ଦେଲେ ନାହିଁ। ସୋ ମୁଁ ସୂଚନା ପାଇ କାର୍ଯ୍ୟର ବିଭିନ୍ନ ସମୟର ସୂଚନା ପରିବର୍ତ୍ତନ ହେବା ସତ୍ତ୍ୱେ ସୂଚନା ପାଇ ଆଜି ଆସିବା ସମୟରେ ଏ ଘଟଣା ଘଟିଛି। ଗତକାଲି ମୁଁ ଯେଉଁ ବିଷୟ ଉଠାଇଥିଲି, ଯେ ବେସିକ୍ ଇସ୍ୟୁ ଅଫ୍ ଗଭର୍ଣ୍ଣାନ୍ସ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍, ସରକାର ଚଳାଇବାର ଯେଉଁ ଆଧାର ଅଛି, ପ୍ରଶାସନ ବ୍ୟବସ୍ଥାର ଯେଉଁ ଆଧାର ଅଛି, ସେ ଆଧାର ଦୁଇଟି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହୋଇଛି। ସରକାରର ଶାସନକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଶାସନର ମୁଖ୍ୟ ସଚିବ, ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ବାବୁ, DGP ଯିଏ ସୁରକ୍ଷା ଦାୟିତ୍ୱରେ ସାଧାରଣ ଜନତାଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସିଏ ହେଲେ DGP ଆଣ୍ଡ ହୋମ୍ ସେକ୍ରେଟାରୀ ରାଜ୍ୟ ସରକାରଙ୍କର। ଏଇ 4 ମୁଁ ବାରମ୍ବାର ଚିଠି ଲେଖିଛି ବିଭିନ୍ନ ବିଷୟରେ, କିନ୍ତୁ ଆଜି ବଡ଼ କ୍ଷୋଭର ବିଷୟ, ଜଣାଇବା ସତ୍ତ୍ୱେ ମୋତେ ତ ରିପ୍ଲାଏ ଦେଲେ ନାହିଁ। ଆମର ଗୋଟେ ବିଧାନସଭାରେ ଗୋଟେ ବ୍ୟବସ୍ଥା ଅଛି, MLA ଲେଟର ଯାହା ପାଖକୁ ଯିବ ସେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ସହିତ ତାକୁ ରିପ୍ଲାଏ ଦେବେ, ମୁଖ୍ୟମନ୍ତ୍ରୀ ତ ଦିଅନ୍ତି ନାହିଁ।
जदि मुख्यमंत्री देवे मुख्य शासन सचिव कहीं देवे मंत्री मैंने अन्न मैंने कहीं देवे तार उदाहरण देखिली। द्वितीय कथा देखिली जे गणतंत्र रे विरोध हवा स्वाभाविक प्रक्रिया को विषय विरोध हवा कथा साधारण जनता स्वार्थ विषय ये कौन है ना मद माफिया मोर बाली माफिया आ काटार कार पैसा मुझे नहीं जाइए बोल कि कथा कहली